ଗଲା ଏକ ବର୍ଷରୁ ଅଧିକ ସମୟ ହେବ ଜିଲ୍ଲା ବା ବ୍ଲକ ସ୍ତରରେ ହୋଇପାରୁନାହିଁ ସରକାରଙ୍କ ମିଳିତ ଜନଶୁଣାଣି। ସଂକ୍ରମଣ ଭୟରେ ବନ୍ଦ ରହିଛି ଶୁଣାଣି। ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାଇଁ ଆସୁଥିବା ଲୋକେ ଅଧିକାରୀଙ୍କୁ ନ ଭେଟି ପାରି ନିରାଶ ହେଉଛନ୍ତି। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପୂର୍ବରୁ ପ୍ରତ୍ୟେକ ସୋମବାର ଏଠାରେ ଲୋକଙ୍କ ପାଇଁ ହେଉଥିଲା ମିଳିତ ଜନଶୁଣାଣି, ହେଲେ ମହାମାରୀ ତଥା ସଂକ୍ରମଣ ଭୟରେ ଏ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରାଯାଇଛି, ଫଳରେ ଏଠାକୁ ଆସୁଥିବା ଲୋକଙ୍କୁ ମିଳିପାରୁ ନାହିଁ ନ୍ୟାୟ। ତେବେ ନିଜ ପରିବାର ପ୍ରତିପୋଷଣ ପାଇଁ ଜୀବିକା ମିଶନ ଯୋଜନାରେ କିଛି କାମ ପାଇଁ ଆବେଦନ କରିଥିଲେ, ଏଥିପାଇଁ ଆବଶ୍ୟକ ଦସ୍ତାବିଜ ମଧ୍ୟ ଦାଖଲ କରିଥିଲେ। ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟର ମୁଖ୍ୟମାନଙ୍କୁ ନେଇ ଯେଉଁ ଗ୍ରିଭାନ୍ସ ହୁଏ, ମାନେ ଜିଲ୍ଲା ଅଫିସ୍ ହେଉ କିମ୍ବା ଆପଣଙ୍କର ଏସ୍ଟି ମାନେ ବ୍ଲକ୍ ଗୁଡ଼ାକରେ ଯେଉଁଭଳି ହୁଏ, ତ ଗୋଟେ ଲୋକଟିଏ ଗୋଟେ ଗ୍ରିଭାନ୍ସ ନେଇକି ଆସିଲେ ଅତି ସହଜରେ, ଯେହେତୁ ବିଭିନ୍ନ ଡିପାର୍ଟମେଣ୍ଟର ମୁଖ୍ୟମାନେ ସେଠି ବସିଥାନ୍ତି, ଜିଲ୍ଲାପାଳ ଅନୁମୋଦନ କଲାପରେ ସେ ଇନଷ୍ଟାଣ୍ଟ ସେଠି କାର୍ଯ୍ୟକାରୀ ହୋଇଯାଏ। ଆଉ କରୋନାର କଟକଣା ଯେଉଁଭଳି ହେଇଥିଲା ସେହି ସମୟରେ ବନ୍ଦ କରିବାଟା ଠିକ୍, ଏବେ ତ କରୋନା ମାନେ ସ୍ଥିତି ଭଲ ହେଇ ଆସିଲାଣି, ତ ତାକୁ ଆଉ ନ କରାଯାଇ ତାକୁ ଖୋଲିବାଟା ନିହାତି ଦରକାର। କାହିଁକିନା ଏମିତି ହେବା ଫଳରେ ଗୋଟିଏ ଲୋକ ଗୋଟିଏ ସୁବିଧା ପାଇବା ପାଇଁ ପାଞ୍ଚ ଥର ଦୌଡ଼ିବାକୁ ପଡ଼ୁଛି ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର୍।